ନମସ୍କାର, ବନ୍ଦେ ମାତରମ୍। ଛୋଟ ଗପଟିଏ। ସୁବର୍ଣ୍ଣପଲ୍ଲୀ ବୋଲି ଗୋଟେ ଛୋଟ ଗାଁ। ସେଥିରୁ ଜଣେ ପରିଶ୍ରମ କରି ପାଠ ପଢ଼ି ବଡ଼ ହୋଇ ଆଜି ଆସି ପାଖ ସହରାଞ୍ଚଳର ପୋଲିସ ସବ୍ ଇନ୍ସପେକ୍ଟର ରମାକାନ୍ତ ବାବୁ, କିଏ ଡାକନ୍ତି ରମାକାନ୍ତ ସାର୍ ବି। ରମାକାନ୍ତ ବାବୁ ବହୁତ ଦକ୍ଷ, ବହୁତ ଭଲ କାମ କରନ୍ତି ଆଉ ବହୁତ କମ୍ ବୟସରେ ବି ଚାକିରିଟା ପାଇଛନ୍ତି ଭଲ ବଡ଼ ପୋଷ୍ଟରେ। ସେମାନେ କେହି ପଚାରନ୍ତି ଯେ ଆପଣ ଏତେ ବଡ଼ ପଦବୀ ଏତେ କମ୍ ବୟସରେ ପାଇଲେ କେମିତି, ତାର ରାଜଟା କ'ଣ? ତ ରମାକାନ୍ତ ବାବୁ କହନ୍ତି ଯେ do what you do best, ତୁମେ ଯାହା ଭଲ କର ତାହା କର। ତ ସେ ଏତେ ଭଲ କାମ କରନ୍ତି ଯେ ତାଙ୍କର 15 ବର୍ଷ ଚାକିରି ଭିତରେ 16 ଥରର ବଦଳି, 16 ଥର ଟ୍ରାନ୍ସଫର୍ ହେଇସାରିଲେଣି ତାଙ୍କର। ଆଉ ସେ ବିବାହ କରିଥିଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ଦେବୀଙ୍କୁ। ଆଉ ତାଙ୍କର ଗୋଟିଏ ବୋଲି ଝିଅ। ଶକୁନ୍ତଳା ଦେବୀ ଏତେ ରାଗି ଯେ ପିଲାମାନେ ତାଙ୍କୁ ସବୁବେଳେ ପାଦୁଇନି କଥାବାର୍ତ୍ତା କରନ୍ତି। ତାଙ୍କ ଏତେ ନାଖି ଗୋଟେ ଭାରି ଷ୍ଟ୍ରିକ୍ଟ ଯେ ପିଲାମାନେ ଡରନ୍ତି। ଆଉ ତାଙ୍କର ଛୋଟ ଝିଅଟି, ବାପା ଝିଅକୁ ଏତେ ଭଲ ପାଆନ୍ତି, ସମସ୍ତେ ମା ବି ରାଗିଯାଆନ୍ତି ଯେ ଏତେ କ'ଣ ଭଲ ପାଉଛ, ଝିଅ ଭୁଲ କଲେ କିଛି କହୁନ, ଇଏ କହୁନ, ସିଏ କହୁନ, ଯାହା ବି। ଆଉ ଝିଅଟି ସ୍ୱୟଂ ସମ୍ପୂର୍ଣ୍ଣ, ସବୁ ଗୁଣରେ ପରିପୂର୍ଣ୍ଣ, ଭଲ ନାଚେ, ଭଲ ଗୀତ ଗାଏ, ଭଲ ପାଠ ବି ପଢ଼େ। ତ ତାର +2 ସାଇନ୍ସ ସେ ଏତେ ଭଲ ପଢ଼ିଥିଲା ଯେ ସିଏ ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରିଥିଲା ଆଉ ପେପରରେ ଫଟୋ ଉଠେଇ ବାହାରିଥିଲା। ମାଆଙ୍କର ସବୁବେଳେ ଗୋଟେ ଇଚ୍ଛା ଥିଲା ଯେ ଝିଅ ବଡ଼ ହେଲେ ବାପାଙ୍କ ଭଳି ଜଣେ ଦକ୍ଷ ପୋଲିସ ଅଫିସରଟେ ହେବ। କିନ୍ତୁ ଝିଅ ଚାହୁଁଥିଲା କିଛି ଅଲଗା, କିଛି ଭିନ୍ନ, କିଛି ନୂଆ କରିବାକୁ। ତ ସବୁବେଳେ ପ୍ରାର୍ଥନା ଘରେ ଲାଗି ରୁହେ ଯେ ଏଇ ଝିଅ କ'ଣ ହେବ କ'ଣ ନାହିଁ। ଶେଷରେ ଝିଅଟି ଥକି ଯାଇଛି ଆଉ ଏତେ ପ୍ରାର୍ଥନା ନ କରି ବାଧ୍ୟ ହୋଇ ଘର ଛାଡ଼ି ଦେଇଛି। ରମାକାନ୍ତ ବାବୁ, ଶକୁନ୍ତଳା ଦେବୀ ସମସ୍ତେ ପରିବାର ସମସ୍ତେ ଖୋଜୁଛନ୍ତି ଝିଅକୁ, କିନ୍ତୁ କେହି ଝିଅକୁ ପାଇନାହାନ୍ତି। କିଛି ବର୍ଷ ବିତିଗଲାଣି। ରମାକାନ୍ତ ବାବୁ ଆଉ ଶକୁନ୍ତଳା ଦେବୀ ଚିନ୍ତା କରନ୍ତି ଯେ ଏତେ ବର୍ଷ କ୍ୱାର୍ଟର ଘରେ ରହି ଚାକିରି କଲେ, ଏବେ ଶେଷ ଜୀବନ ଆମେ ନିଜର ଗୋଟେ ଘର ବନେଇବା ଆଉ ସେଠି ଆମେ ଶେଷ ଜୀବନ ସାରିବା। ତ ଘର ବନେଇବା କାମ ଆରମ୍ଭ ହୋଇଗଲା। ସେ ଭିତରେ ଆସିଯାଇଥାଏ ଆମର ମହାମାରୀ କରୋନା। ପ୍ରାୟତଃ ସବୁ ତ ଘରେ ବନେଇ ଖାଇବାକୁ ପଡ଼େ, ଘରେ କରିବାକୁ ପଡ଼େ। କିଛି ଜିନିଷ ବାହାରେ ମିଳେ, ବାହାରୁ ବି ଅର୍ଡ଼ର କରିବାକୁ। ତ ରମାକାନ୍ତ ବାବୁ ଗୋଟେ ସ୍ପେସିଫିକ୍ କେକ୍ ଦୋକାନରୁ ସବୁବେଳେ କେକ୍ ମଗାନ୍ତି, ତାଙ୍କୁ ଭାରି ଭଲ ଲାଗେ ସେଇଟା। ଆଉ ମିଲେଟ୍ ଫିଲେଟ୍ ପଡ଼ିକି ହେଇଥାଏ, ହେଲ୍ଦି ବି, ମଗେଇକି ଖାଆନ୍ତି। ସେ ସବୁବେଳେ ପ୍ରାୟତଃ କଣ୍ଟିନ୍ୟୁସ୍ ପକାନ୍ତି, ବହୁତ କମ୍ ସମୟ ବ୍ୟବଧାନରେ ପ୍ରାୟ ମଗାନ୍ତି। କେକ୍ ହେଲା, ପଫ୍ ହେଲା, ପେଷ୍ଟ୍ରି ହେଲା, ଯାହା ବି ସବୁ ମଗେଇକି ଖାଆନ୍ତି। ତ ଘର କାମ ସରି ଆସିଲାଣି, ଘରର ପ୍ରତିଷ୍ଠା ଦିନ ଆସିଗଲା। ସେଥିପାଇଁ ସବୁ ବନ୍ଧୁବାନ୍ଧବଙ୍କୁ ଡକାଗଲା ଆସିବା ପାଇଁ। ଆଉ କ୍ୟାଟରିଂ ବାଲାକୁ ଖାଇବା ଦାୟିତ୍ୱ ଦିଆ ହେଇଗଲା, ଗୁପଚୁପ୍ ବାଲାକୁ କୁହାହେଇଗଲା, ଚାଟ୍ ବାଲାକୁ କୁହାଗଲା। ଆଉ ରମାକାନ୍ତ ବାବୁ ସେ ଯେଉଁ କେକ୍ ଖାଉଥିଲେ ସେଇ ଓନରକୁ ବି ମେଲ୍ କରିଦେଲେ ଯେ ମୋର ଏତିକି ଅର୍ଡ଼ର ଦରକାର, ଏ ଲୋକ ଖାଇବେ। ତ ତାଙ୍କୁ ବି କୁହାଗଲା। ସମସ୍ତେ ସେଦିନ ଆସୁଥାନ୍ତି, ସମସ୍ତଙ୍କୁ ସ୍ୱାଗତ କରାଯାଉଥିଲା। ସମସ୍ତଙ୍କ ହାତରେ ଗୋଟେ ଚିଟ୍ ଦିଆଯାଉଥିଲା, ପେପର ଚିଟ୍ଟେ। ସେଥିରେ ଲେଖା ଥିଲା ଯେ ସମ୍ମାନନୀୟ ସମ୍ମାନନୀୟ ଅତିଥିମାନଙ୍କୁ ସମ୍ମାନିତାର ସ୍ୱଗୃହେ ସ୍ୱାଗତ ଜଣାଉଛୁ। ତ ସବୁ ସେଦିନର ଭୋଜି ଭୋଜି ହେଇକି ସରିଲା, ସମସ୍ତେ ଖାଇ ପିଇ ଭଲରେ ଗଲେ। ଶେଷରେ ରମାକାନ୍ତ ବାବୁ ଚାହିଁଲେ ସେ ଯେଉଁ କେକ୍ର ଓନରଙ୍କୁ ମିଶିବା ପାଇଁ, ସେ ବି ଆସିଥାନ୍ତେ ନା, ଯେ ଏତେ ଅଫର୍ ଦେଇଛନ୍ତି, ଏତେ ଭଲ ରେସ୍ପଣ୍ଡ କରନ୍ତି, ଏତେ କେମିତି ଭଲ ବନଉଛନ୍ତି, ଥରେ ମିଶିବେ ତାଙ୍କ ସହିତ। ଜଣେ ଆସି ସେ ଓନରଙ୍କୁ କହିଲେ ଯେ ଆପଣଙ୍କୁ ବାବୁ ଡାକୁଛନ୍ତି, ଟିକେ ଘର ଭିତରୁ ଯାଆନ୍ତୁ। ଓନର ବି ଗଲେ। 5-10 ମିନିଟ୍ର କଥାବାର୍ତ୍ତା ପରେ ରମାକାନ୍ତ ବାବୁଙ୍କର ଆଖିରୁ ଲୁହ ଝରିବା ବନ୍ଦ ହେଉନି କି ଶକୁନ୍ତଳା ଦେବୀଙ୍କର କାନ୍ଦିବାର ରାହା ଥମୁନି। ସେ ଭିତରେ ସମସ୍ତେ ଜାଣିସାରିଲେଣି ସେ ଓନର ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାଙ୍କର ହଜିଥିବା ଗୋଟିଏ ବୋଲି ଝିଅ ସମ୍ମାନିତା, ଯାହା ନାଁରେ ଆଜିର ଏ ଘରଟି। ସେ ଯେଉଁ ବିଜନେସ୍ କରୁଥିଲେ ସେଇ ତାଙ୍କ ଝିଅ, ତାକୁ ଆହୁରି ବଢ଼ାଯାଇଛି, ତା ନାଁ ଦିଆଯାଇଛି ସେ ସୋରୁମ୍ର ସମ୍ମାନିତା କେକ୍ ଆର୍ଟସ୍ ଆଣ୍ଡ ଓଡ଼ିଶୀ। କାହିଁକିନା ସମ୍ମାନିତା ଭଲ କେକ୍ ବନାନ୍ତି ଆଉ ପିଲାଙ୍କୁ ଓଡ଼ିଶୀ ଶିଖାନ୍ତି। ଗପଟି ଥିଲା ଏତିକି। ଗପର ନାଁ ହେଉଛି ସମ୍ମାନିତାର ସମ୍ମାନ। କହିବାର ଅର୍ଥ ଥିଲା ଏହା ଯେ ଗୋଟେ ଫୁଲଟେ ଆପେ ଫୁଟିବା ଆଉ ତାକୁ ଜବରଦସ୍ତି ଫୁଟିବା ଭିତରେ ବହୁତ ଡିଫରେନ୍ସ ଥାଏ, ଜଣାପଡ଼ିଯାଏ, ବାରି ହେଇଯାଏ। ତେଣୁ ଯାହାର ଯେଉଁଥିରେ ପାରଦର୍ଶିତା ସେ ସେଇଥିରେ ଆଗକୁ ଯିବାଟା ଭଲ। ମେଣ୍ଢାମାନଙ୍କ ଭଳିଆ ଗୋଟେ ପଲରେ ଯିବା କିଛି ଆବଶ୍ୟକତା ହିଁ ନାହିଁ। ଧନ୍ୟବାଦ। ବନ୍ଦେ ମାତରମ୍।